ଘଣ୍ଟ ଘରରେ ତେରତମ ମହିମା ଲେଖ ବାର୍ଷିକ ଯଜ୍ଞ ଢେଙ୍କିକୁ ନିକଟସ୍ଥ ଖଣ୍ଟଗଡ଼ଠାରେ ତେରତମ ମହିମା ଲେଖ ମହାପ୍ରଭୁଙ୍କ ବାର୍ଷିକ ଯଜ୍ଞ ମହୋତ୍ସବ ଅନୁଷ୍ଠିତ ହୋଇଛି। ଆଞ୍ଚଳିକ ଜଗତ ଭକତ ବୃନ୍ଦ ଖଣ୍ଟଗର ଆନୁକୂଲ୍ୟରେ ଅନୁଷ୍ଠିତ ଯଜ୍ଞରେ ଶ୍ରୀମତ୍ ଯଶୋବନ୍ତ ବାବା, ଶ୍ରୀମତ୍ କୀର୍ତ୍ତନ ବାବା ଓ ଶ୍ରୀମତ୍ ନୀଳମଣି ବାବା ଯୋଗଦାନ କରି ଅଖଣ୍ଡ ମହାମନ୍ତ୍ର ଯଜ୍ଞର ପୁରୋଧା ହୋଇଥିଲେ। ମହିଳାଙ୍କ ଦ୍ୱାରା କଳସ ଅଣାଯାଇ ବ୍ରହ୍ମଧ୍ୱନି ସ୍ଥାପନ, ବତି ପ୍ରଜ୍ୱଳନ ଓ ଭଜନ କୀର୍ତ୍ତନ କରାଯାଇଥିଲା। ଅନୁଷ୍ଠାନର ଶତାୟୁ ବରିଷ୍ଠ ନାଗରିକ ଫକୀର ନାୟକ, ଶରତ ନାୟକ, ବେଣୁଧର ନାୟକ, ନରେନ୍ଦ୍ର ନାୟକ, ଗୋପୀନାଥ ନାୟକ ବିଶେଷ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡ଼ି ନ୍ୟୁଜ୍ ଓଡ଼ିଆ।